ଭୟଙ୍କର ରୂପ ନେଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ଇୟାସ। କାଲି ଭୋର 5:30ରେ ଧାମ୍ରାରେ ପହଞ୍ଚିବ ବାତ୍ୟା, ଆରମ୍ଭ ହୋଇଯିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ମଧ୍ୟାହ୍ନ ବେଳକୁ ଧାମ୍ରା ଓ ଦକ୍ଷିଣ ବାଲେଶ୍ୱର ମଧ୍ୟ ଦେଇ ଅତିକ୍ରମ କରିବ। ଲ୍ୟାଣ୍ଡଫଲ୍ ବେଳେ ପ୍ରବଳ ବେଗରେ ପବନ ବହିବ। 5:30ରୁ ଘଣ୍ଟା ପ୍ରତି ପବନର ବେଗ ରହିବ 155-165 କିଲୋମିଟର। ସର୍ବାଧିକ 185 କିଲୋମିଟର ବେଗରେ ପବନ ବହିବ ବୋଲି କହିଛନ୍ତି IMD DG ମୃତ୍ୟୁଞ୍ଜୟ ମହାପାତ୍ର। ଧାମରା ନିକଟରେ ଆସନ୍ତାକାଲି ଭୋର 5:30 ପାଖାପାଖି ସମୟରେ ପହଞ୍ଚିବାର ଆମେ ପୂର୍ବାନୁମାନ କରିଛୁ। ସେତେବେଳେ ଏହାର ପବନର ବେଗ 155-165 କିଲୋମିଟର ପ୍ରତି ଘଣ୍ଟା ଏବଂ ଗୋଷ୍ଠୀନେଶ୍ୱର 185 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। ତାପରେ ମଧ୍ୟ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଓଡ଼ିଶା ଉପକୂଳକୁ ଧାମରା ଏବଂ ବାଲେଶ୍ୱର ମଧ୍ୟରେ ମଧ୍ୟାହ୍ନ ସୁଦ୍ଧା ଅତିକ୍ରମ କରିବ। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ପଡ଼ିବ ବାତ୍ୟାର ପ୍ରଭାବ। ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ପ୍ରଭାବ ଅଧିକ ଅନୁଭୂତ ହେବ। ଲ୍ୟାଣ୍ଡଫଲ୍ ପୂର୍ବରୁ ଆଜିଠାରୁ ଆରମ୍ଭ ହୋଇଯିବ ପ୍ରକୋପ। ମଧ୍ୟରାତ୍ରିରୁ ପ୍ରଭାବିତ ଜିଲ୍ଲାରେ ପ୍ରବଳ ବେଗରେ ବହିବ ପବନ। ବିଶେଷ କରି ବାଲେଶ୍ୱର ଓ ଭଦ୍ରକରେ ରାତିରେ 80-90 କିଲୋମିଟର ବେଗରେ ପବନ ହେବ। କାଲି 4 ଜିଲ୍ଲା ସହ ମୟୂରଭଞ୍ଜରେ ମଧ୍ୟ ପବନ ଅନୁଭୂତ ହେବ। ବାତ୍ୟା ଅତିକ୍ରମ କଲାବେଳେ ମୟୂରଭଞ୍ଜରେ ପବନର ବେଗ ରହିବ 120-130 କିଲୋମିଟର। ସବୁଠୁ ବେଶୀ ପବନ ଆପଣଙ୍କର ଅଧିକ ହୋଇଥାଏ ଯେଉଁଠି ବାତ୍ୟାଟି ଅତିକ୍ରମ କରେ ତା'ର ରାଇଟ୍ ସାଇଡ଼୍ରେ। ତେଣୁ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ସବୁଠୁ ବେଶୀ ଅଧିକା ପବନ ହେଲ ବୋଲି ଆମର ପୂର୍ବାନୁମାନ। ଏବଂ ତେଣୁ ଏଇ ଯେଉଁ 4 ଜିଲ୍ଲା କଥା ଆମେ କହୁଛୁ ସେଇଟା ବର୍ତ୍ତମାନ ଡାଇରେକ୍ଟ ହିଟ୍ରେ ଆସୁଛି ସାଇକ୍ଲୋନ୍ର, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା। ଏହାପରେ ମୟୂରଭଞ୍ଜ ପାଖରେ ପବନ 120-130 କିଲୋମିଟର ପ୍ରତି ଘଣ୍ଟା ମଧ୍ୟ ହୋଇପାରେ। ଏବଂ ଯେତେବେଳେ ଭିତରକୁ ଚାଲିଯିବ ସାଇକ୍ଲୋନ୍ ଧୀରେ ଧୀରେ ଏହା ଦୁର୍ବଳ ହେବ ଏବଂ 27 ସକାଳ ବେଳକୁ ଆପଣଙ୍କର ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ସବୁ ଜିଲ୍ଲା ରହିଛି ଯେପରିକି ମୟୂରଭଞ୍ଜ, କେଉଁଝର ଉପ୍ରଭାଗ ଏବଂ ସୁନ୍ଦରଗଡ଼, ଦେବଗଡ଼ ଇତ୍ୟାଦି ସେହିସବୁ ଜିଲ୍ଲାମାନଙ୍କରେ ପବନ 60-70 କିଲୋମିଟର ପ୍ରତି ଘଣ୍ଟା ପ୍ରବାହିତ ହୋଇପାରେ। ପ୍ରଭାବିତ 4 ଜିଲ୍ଲାରେ ଜୁଆର ଉଠିବ। ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ 2-4 ମିଟର ଜୁଆର ଉଠିପାରେ। ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ 2 ମିଟର ଉଚ୍ଚର ଜୁଆର ଉଠିବ ବୋଲି କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ପାରାଦ୍ୱୀପ ଓ ଧାମ୍ରା ବନ୍ଦର ପାଇଁ 10 ବିପଦ ସଙ୍କେତ ଜାରି କରାଯାଇଛି। ସେହିପରି ପୁରୀ ପାଇଁ 8 ଓ ଗୋପାଳପୁର ବନ୍ଦର ପାଇଁ 3 ବିପଦ ସଙ୍କେତ ଜାରି ହୋଇଛି। ବାତ୍ୟା ଦିଗ ପରିବର୍ତ୍ତନ କରିବାର କୌଣସି ସମ୍ଭାବନା ନାହିଁ ବୋଲି IMD DG କହିଛନ୍ତି। 4 ଜିଲ୍ଲାରେ ଜ୍ୱର ଆସିବ, ସେଇଟା ହେଉଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର। ସ୍ଥାନ ବିଶେଷରେ ଜୁଆର ଅଲଗା ଅଲଗା ହୋଇପାରେ କିନ୍ତୁ ଇନ୍ ଜେନେରାଲ ଆମେ କହୁଛୁ ସାଧାରଣତଃ 2-4 ମିଟର ଜୁଆର ଆସିବ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ଏବଂ ପାଖାପାଖି 2 ମିଟର ଜୁଆର ଆସିବ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କଟକ, ଢେଙ୍କାନାଳ ଓ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପୁରୀ, ଖୋର୍ଦ୍ଧା, ଅନୁଗୁଳ, ଦେବଗଡ଼ ଓ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ହେବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।